ଚାହୁଁଛି। ଏଇ ଆଧୁନିକ ସମାଜରେ ଆମେ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରି ହଉ ବା ଆମର ବିବର୍ତ୍ତନବାଦକୁ ନେଇ ହଉ, ଆମେ ଆଜିକାଲି ଯୋଉ କହୁଛୁ ଆମେ ଉଚ୍ଚଶିକ୍ଷିତ ପଦପଦବୀଧାରୀ ଯୁବକ ଯୁବତୀମାନେ ମାଙ୍କର ତ୍ୟାଗ ତିତିକ୍ଷାକୁ ଭୁଲି ଯାଉଛୁ। କେବଳ ଜଣେ ମାର ତ୍ୟାଗ ତିତିକ୍ଷା ତପସ୍ୟା ସବୁକୁ ମନେ ରଖିପାରିବ, ମନେ ପକେଇ ପାରିବ ଯେତେବେଳେ ସେ ନିଜେ ବାପା ମା ହେବେ। ବାପା ମା ହେଲା ପରେ ଅନୁଭବ କରିପାରିବେ ଯେ ମାର କରୁଣା, ମାର ସ୍ନେହ, ମାର ଭଲ ପାଇବା ଏ ସଂସାରରେ କୌଣସି ମୂଲ୍ୟ ଦେଇ କିଣା ଯାଇପାରେ ନା। ସେତେବେଳେ ହୁଏତ ମା ଆମ ପାଖରେ ଉପସ୍ଥିତ, ସେତେବେଳେ ହୁଏତ ମା ଆମ ପାଖରେ ନଥିବ, ସେତେବେଳେ ବହୁ ବିଳମ୍ବ ହେଇଯାଇଥିବ। ତେଣୁ ଏବେ ଆମେ ଜାଣି ରଖିବା ଉଚିତ ମା ହନ୍ତୁ ବାପା ହନ୍ତୁ ଏ ତ୍ୟାଗର ପୁରୁଷ, ଏ ତ୍ୟାଗର ବୃତ୍ତିମନ୍ତ ପ୍ରତୀକ, ତାଙ୍କୁ କେବେ ହଜେଇ ଦିଅନ୍ତୁ ନାହିଁ। ଅନ୍ତତଃ ପକ୍ଷେ ସେମାନେ ହଜିଯିବା ପୂର୍ବରୁ ତାଙ୍କୁ ଖୋଜି ଆଣନ୍ତୁ, ଆପଣଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ। ମାକୁ ମାର ଋଣ ଶୁଝିବା ତ ନ ହୋଇପାରେ, ଅନ୍ତତଃ ପକ୍ଷେ ମା ପାଖରେ ଗୋଟାଏ କଥା କହି ରଖନ୍ତୁ, ମା ମୋର ସୃଷ୍ଟି ପାଇଁ ତୁ ହିଁ ଦାୟୀ କହି ମାର ପାଦ ଧୂଳି ନିଅନ୍ତୁ, ମାକୁ ପ୍ରଣାମ କରନ୍ତୁ। ଦେଖିବେ ସଂସାରରେ ମା ବାପା ମାନେ ଖୁସି ହେଲେ ପୁଅମାନେ ଖୁସି ହେବେ, ବୋହୂମାନେ ଖୁସି ହେବେ, ଝିଅମାନେ ଖୁସି ହେବେ। ଯୋଉଠି ମା କାନ୍ଦେ, ମା କାଲି ବି କାନ୍ଦୁଥିଲା, ମା ଆଜି ବି କାନ୍ଦୁଛି। ମା ଆଖିରୁ ଲୁହ ପୋଛି ଦବା ଆମ ସମସ୍ତଙ୍କର ଆଜିକା ଦିନରେ ସମସ୍ତଙ୍କର ସାମାଜିକ ଦାୟିତ୍ୱ, ଚରମ ଓ ପରମ ଦାୟିତ୍ୱ। ଆମେ ଗୋଟେ କଥା ଶୁଣିଛୁ ସାର୍, ଯେ କୁହାଯାଏ ଯେ ପରିବାରରେ ଯଦି ମା ଆଖିରୁ ଲୁହ ବୋହୁଛି କି ସ୍ତ୍ରୀର ଆଖିରୁ ଲୁହ ବୋହୁଛି, ମୁଖ୍ୟତଃ କୌଣସି ନାରୀର ଆଖିରୁ ଲୁହ ବୋହୁଛି, ତାହେଲେ ସେ ପରିବାର ପ୍ରଗତି କରିବା ସମ୍ଭବ ନୁହେଁ। ଏହି ପ୍ରଶ୍ନଟିକୁ ଆମେ ଆଗକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମରେ ଆମେ ନେଇଯିବା ଗୋଟେ ଛୋଟ ବିରତି। ମୋର କିଛି ଚିନ୍ତା ନାହିଁ, ମୋ ପାଖରେ ଅଛି ଗଣ୍ଠିବା। ବର୍ଷେ ନୁହେଁ, 20 କି ତାର 30 ବର୍ଷ ଏମିତି ହେଇଯିବ, ବହୁତ ଦିନ। ଆଉ ଆମେ ଛୋଟ ଛୋଟ ହେଇଥିଲୁ ବଡ଼ରୁ, ତାର ଏଠି ଅଛି। ସୁଲୋଚନା ମାଙ୍କୁ, ତା ନାମ ନା ହଉଛି କୁନି ମାଙ୍କୁ।